ଏଇଟା ଅପ୍ରିୟ ସତ କଥା। ତାଙ୍କ ଅର୍ଜିତ ସମ୍ପତ୍ତି ସବୁ ସେଇଥିରେ ଲିପ୍ତ, ସବୁ ସେଇଥିରେ ଲିପ୍ତ। ମା ଥିଲା ଖର୍ଚ୍ଚ ପାତି ତାଙ୍କ କ'ଣ ସିଏ ତାଙ୍କର ବୁଝୁଥିଲେ, ମୋତେ ଦେଇଦେଲେ କାହିଁକି ମୋତେ ଦେଲେ। ଆଜ୍ଞା ଆପଣ କୁହନ୍ତୁ, ମୁଁ 3 ସନ୍ତାନକୁ 2 ସନ୍ତାନକୁ 8 ସନ୍ତାନ ମୁଁ ଜନ୍ମ ଦେଇଛି, ତ ମୁଁ କେମିତି ବାପ ହିସାବରେ ଗୋଟିଏ ପୁଅକୁ ଦେଇଦେଲି, କାହିଁ ତାଙ୍କୁ କ'ଣ ପାଇ ଆଣିଥିଲା? ଆରେ ଆନ୍ସର ଦିଅନ୍ତୁ, ଗପ କହିଲେ ବହୁତ କିଛି ଲୋକ ଜଣେ ଚାହିଁଲେ ତା ନିଜସ୍ୱ ଲୁଚିବା ପାଇଁ ବହୁତ କିଛି। ସେ ଘରୁ ଅଶାନ୍ତି ହେଇଯାଇ ବାହାରେ ରହିଛନ୍ତି, ପୁଅମାନଙ୍କ ପ୍ରତି ଅଶାନ୍ତି। ଆଜ୍ଞା ମୋ ପାଖରୁ 2.5 ବର୍ଷ ହେଲା, ମୋର ତ ଆଗରୁ ନାଗରା ବଜେଇକି 2.5 ବର୍ଷ ହେଲା ଗଲେନି, ତାପରେ ସେ ସାନ ପାଖରେ ଥିଲେ, ସାନ ପାଖରୁ ତାଙ୍କର ଗଲେ। ମୁଁ ଶୁଣିବାକୁ ପାଉଛି ସାନ ପାଖରେ ତାଙ୍କର ଖାଇ ପିଇକି ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିଲେ, ଆସିକି ବେଡ଼ିଂ ପତ୍ର ତାଙ୍କର ସଜାଡ଼ିଲେ। ସେଇଠୁ ବହୁତ ପଚାରିଛନ୍ତି ଯେ ବାପା କୁଆଡ଼େ ବାହାରିଲେ କି, ନା ମୁଁ ଯାଉଛି ଟିକେ ଯାଜପୁର, ଆଉ ମୁଁ ଆସେ। କେବେ ଆସିବେ? ନା ମୁଁ ଫୋନ୍ ମାରିବି କହିକି ତ ଯାଜପୁର କହିକି ଯାଇଛନ୍ତି। ଆପଣ ଆପଣଙ୍କ ବାପାଙ୍କ ପାଇଁ ନିଜ ବ୍ୟବସାୟରୁ ଅର୍ଜିତ ପଇସାରେ ବହୁତ ଭଲ ଭଲ ଚୌକି, ଭଲ ଭଲ ଦାମୀ ବେତରେ ଚୌକି ଥିବା କିଣିଛନ୍ତି, ଏହା ବଦଳରେ ଆପଣ କ'ଣ? ବାପାଙ୍କ ପଇସା ନୁହେଁ ଆଜ୍ଞା, ମୋର ଲୋନ୍ କରିଛି। ଆପଣ ଏବେ ବି ଚାଲନ୍ତୁ ବ୍ୟାଙ୍କରେ, 700,000 ଟଙ୍କା ମୁଁ ଲୋନ୍ର ବର୍ତ୍ତମାନ ଭାସୁଛି, ଜମି ବିକ୍ରି କରିଦେଇଛି ଆଜ୍ଞା। ଯଦି ଅର୍ଜିତ ସମ୍ପତ୍ତି ତାଙ୍କର ଖାଉଥିଲି, ଜମି କାହିଁକି ବିକିଲି? 100,000,000 ଟଙ୍କା ଆଜ୍ଞା ବର୍ତ୍ତମାନ ଟୋଟାଲ ହିସାବ କଲେ ତ ସେ ଅଧିକା ରେକର୍ଡ ମୂଳେ ବର୍ତ୍ତମାନ ମୁଁ 17-18 ଲକ୍ଷ ଟଙ୍କା ଲୋନ୍। ଏଇଟା ଅପ୍ରିୟ ସତ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଇଦେବି ଯଦି ଚାହିଁବେ। ଆଜ୍ଞା ମୁଁ ଗୋଟେ ପୁଅ, ଦୁନିଆରେ ଏଭଳି ଯେତେ ବାପ ପୁଅମାନଙ୍କୁ ଯନ୍ତ୍ରଣା ଦେଉ କି ପୁଅ ବାପମାନଙ୍କୁ ଯନ୍ତ୍ରଣା, ଏଭଳିଆ ଅସଭ୍ୟ ଆଚରଣ କେହି ପୁଅ ଆଣିବେ ନାହିଁ, ଏଇଟା ଅପ୍ରିୟ ହେଲେ ବି ସତ୍ୟ। ମା ଲକ୍ଷ୍ମୀଙ୍କ ଇଏ ଦୋକାନ ଘର ଭିତରେ ଯେଉଁଟାକି ତାଙ୍କ ଗୁରୁମାନେ ଆସନ୍ତି, ମହିମା ଅଲେଖ ଦୀକ୍ଷିତ ସିଏ ତାଙ୍କ ଗୁରୁମାନେ ଆସନ୍ତି, ସେଇ ଘରେ ସିଏ ପୂଜା ଅର୍ଚ୍ଚନା କରିଛନ୍ତି, ସେଇ ଘର ଭିତରେ ମୁଁ ସୂଚକ୍ଷୁରେ ଦେଖିଲି। ଦେଖିଲା ପରେ ବି ମୁଁ କିଛି ଆକ୍ସନ୍ ନେଲିନି, ବାପ ବୋଲି ସହି ଚାଲିଲି। 6 ମାସ 8 ମାସ ଛାଡ଼ିଦେଲି କାର୍ଡ଼ ଅନୁତାପ କରିକି, ମାନେ ମଣିଷର ଗୋଟେ ଅନୁତାପ ଅଛି, ରିଲାଇଜ୍ କରିବେ ନା, ଛାଡ଼ିଦେଲି, କିନ୍ତୁ ତା'ର କିଛି ଇଏ ପାଇଲି ନାହିଁ। ସବୁଠୁ ବାଧ୍ୟ ହେଲି ତାଙ୍କ ଗୁରୁଙ୍କ ପାଖରେ ଯାଇକି ପହଞ୍ଚିଲି, ଗୁରୁଙ୍କୁ ଜଣେଇଲି। ଗୁରୁଙ୍କୁ ଜଣେଇଲା ପରେ ଗୁରୁ ଦିନେ ଆସିଲେ, ଆସିଲା ପରେ ସିଏ ସତ୍ୟାସତ୍ୟ ଜାଣିଲେ। ତାଙ୍କ ବିଦ୍ୟାରେ ଯେତେ ପ୍ରକାର ତାଙ୍କର ବିଦ୍ୟା ସବୁଗୁଡ଼ାକ ସିଏ ପ୍ରକାର ମାନେ ବୁଝେଇଲେ। ବୁଝେଇଲା ପରେ ନା ମୁଁ ଆଉ ଏଠି ରହିବିନି, ଯେ ପୁଅ ଗୋଟେ ସାମାନ୍ୟତମ ଭୁଲ ପାଇଁ ଯଦି ଇଏ କରୁଛୁ, ମୁଁ ଆଉ ଏଠି ରହିବି ନାହିଁ, ଗଲେ। ଗଲା ପରେ ଦୁନିଆଙ୍କ ଯାତ୍ରା ସିଏ କରୁଛନ୍ତି। ଆଚ୍ଛା ଆଉ ଗୋଟିଏ କଥା, ସିଏ ବି ଜଣେ ଘରର ଗାର୍ଡିଆନ୍, ସ୍ୱାମୀ, ପିତା, ଯାହା ହାତ ଧରିକି ଆଣିଲେ, ଧର୍ମପତ୍ନୀ ବନେଇକି ରଖିଲେ, ସେ ଆଜି ଏ ସମାଜରେ ନାହାନ୍ତି ମା, କିନ୍ତୁ ସିଏ ଐଶୁଲକ୍ଷଣୀ ହେଇକି ଗଲେ ତାଙ୍କ ଶୁଦ୍ଧିକ୍ରିୟାକୁ ଆସିଲେ ନାହିଁ। ଗୋଟିଏ ଝିଅ ମାନେ ମୋ ବଡ଼ ଭଉଣୀ, ତା ସହିତ ରିଲେସନ୍ ନାହିଁ, 2 ପୁଅ ତାଙ୍କ ସହିତ ନାହିଁ, ତାହେଲେ ଆପଣ କୁହନ୍ତୁ ସେ କେଉଁଭଳି ଗାର୍ଡିଆନ୍, କେଉଁଭଳି ସ୍ୱାମୀ, କେଉଁଭଳି ମାନେ ପିତା? ତାଙ୍କ ଅଭିଯୋଗ ମୁତାବକ ତାଙ୍କର ଯାତ୍ରାରୁ ଅର୍ଜିତ ସମସ୍ତ ଧନ ବଡ଼ ପୁଅ ମାନେ ଆପଣଙ୍କ ପାଖରେ ସେ ଦେଇଦେଇଛନ୍ତି, ଏହାର ସତ୍ୟାସତ୍ୟ କେତେ ଦୂର ଆପଣ? ଆଜ୍ଞା ଆପଣ କୁହନ୍ତୁ, ମୁଁ 3 ସନ୍ତାନକୁ 2 ସନ୍ତାନକୁ 8 ସନ୍ତାନ ମୁଁ ଜନ୍ମ ଦେଇଛି, ତ ମୁଁ କେମିତି